କେଉଁମାନେ ମା ସରସ୍ୱତୀଙ୍କ ପୂଜା କରିପାରିବେ? ଶ୍ରୀ ଗଣେଶଙ୍କ ପୂଜା ପ୍ରାୟ ସମସ୍ତେ ପୂଜା କରୁଥିବାର ଆପଣମାନେ ଦେଖିଥିବେ, କିନ୍ତୁ ମା ସରସ୍ୱତୀଙ୍କ ପୂଜା ପ୍ରାୟତଃ ସ୍କୁଲ କଲେଜରେ ପିଲାମାନେ ଶିକ୍ଷୟିତ୍ରୀମାନେ ପୂଜା କରୁଥିବାର ଆପଣମାନେ ଦେଖିଥିବେ। ମା ହେଉଛନ୍ତି ବିଦ୍ୟା, ଶବ୍ଦ, ଧ୍ୱନି, ସଙ୍ଗୀତ, ସ୍ୱର, କଳାର ଦେବୀ। ଆମେ ଯାହା ସବୁ କଥା ହେଉଛନ୍ତି ସବୁ ମାଙ୍କ ଆଶୀର୍ବାଦ ହିଁ କହୁଛନ୍ତି। ମାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ମିଠା କଥା କହିପାରୁଛେ। ତେଣୁ ସମସ୍ତେ ମା ସରସ୍ୱତୀଙ୍କ ପୂଜା କରିପାରିବେ। ମାଙ୍କର ପୂଜା ସମସ୍ତେ କରିପାରିବେ। କେବଳ ପାଠ ପଢ଼ୁଥିବା ପିଲାମାନେ ଯେ ପୂଜା କରିବେ ତାହା ନୁହେଁ। ସମସ୍ତେ ମଧ୍ୟ ଚାହିଁଲେ ମା ସରସ୍ୱତୀଙ୍କ ପୂଜା କରିପାରିବେ। ସରସ୍ୱତୀଙ୍କ ପୂଜାରେ କ'ଣ କ'ଣ ସବୁ ଭୋଗ ଲାଗିଥାଏ? ମା ସରସ୍ୱତୀଙ୍କୁ ଧଳା ରଙ୍ଗ ଅଧିକ ପ୍ରିୟ ହୋଇଥାଏ। ତେଣୁ ଧଳା ରଙ୍ଗର ମିଠା ମାଙ୍କର ଅଧିକ ପ୍ରିୟ ହୋଇଥାଏ। ଧଳା ଲଡ଼ୁ, ଧଳା ମିଠା, ରାଶି ଖଜା, ଗାଈ କ୍ଷୀରର ସର, କ୍ଷୀରି ଇତ୍ୟାଦି ମାଙ୍କ ପାଖରେ ଭୋଗ ଲାଗିଥାଏ। ତାହା ସହିତ ସମସ୍ତ ପ୍ରକାର ଫଳ ମଧ୍ୟ ମାଙ୍କ ପାଖରେ ପୂଜା ହୋଇଥାନ୍ତି ଏବଂ ପାଚିଲା ବରକୋଳି, ଆମ୍ବ ବଉଳ ମଧ୍ୟ ମାଙ୍କୁ ଲାଗିଥାଏ। କେଉଁ ଫୁଲରେ ସରସ୍ୱତୀ ମାଙ୍କୁ ପୂଜା କରାଯାଏ? ଧଳା ରଙ୍ଗ ଯେହେତୁ ମାଙ୍କର ଅଧିକ ପ୍ରିୟ, ସେଥିପାଇଁ ଧଳା ରଙ୍ଗର ସମସ୍ତ ଫୁଲ ମାଙ୍କ ପାଖରେ ପୂଜାରେ ଲାଗିଥାଏ। ଯେମିତିକି ଧଳା ଗୋଲାପ, ଧଳା କଇଁ କିମ୍ବା ହାଲକା ଗୋଲାପୀ ରଙ୍ଗର କଇଁ, ଟଗର, ଟରାଟ, ଧଳା ଚମ୍ପା, ଗୁଲବାସ, ଗଙ୍ଗଶିଉଳି, ଧଳା ମନ୍ଦାର ଇତ୍ୟାଦି ମାଙ୍କ ପୂଜାରେ ଲାଗିଥାଏ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଙ୍କ ପାଖରେ ପୂଜାରେ ଲାଗିଥାଏ। ମାଙ୍କୁ ନାଲି ରଙ୍ଗ ଏବଂ କଳା ରଙ୍ଗର ଫୁଲ କେବେ ପୂଜା କରାଯାଏ ନାହିଁ, ମାଙ୍କ ପାଖରେ ଲାଗେ ନାହିଁ। ବିଶେଷ କରି ନାଲି ମନ୍ଦାର, ଅପରାଜିତା ଫୁଲ ସରସ୍ୱତୀଙ୍କ ପୂଜାରେ ଲାଗେ ନାହିଁ। କେଉଁ କେଉଁ ଜିନିଷ ସରସ୍ୱତୀଙ୍କ ପୂଜାରେ ପୂଜା ହୋଇଥାଏ? ଘରେ ଥିବା ବେଦ, ପୁରାଣ ବହି, ପିଲାମାନଙ୍କର ନୂଆ ବହି, ନୂଆ ସିଲଟ, ଖଡ଼ି, ସଙ୍ଗୀତ ବାଦ୍ୟଯନ୍ତ୍ର ଯେମିତିକି ଗିଟାର, ଭାୟୋଲିନ୍, ପିଆନୋ, ଡ୍ରମ୍ ଇତ୍ୟାଦି ବାଦ୍ୟଯନ୍ତ୍ରକୁ ପୂଜା କରାଯାଇଥାଏ। ଏହି ଦିନରେ ପିଲାମାନଙ୍କର ବିଦ୍ୟାଳୟର ଆରମ୍ଭ ଖଡ଼ି ଛୁଆଁ, ବାହାଘର, ବ୍ରତଘର, ପୂଜା, ଶୁଭ କାମ ଆରମ୍ଭ, ରଥ କାଠ ଅନୁକୂଳ ପାଇଁ ବହୁତ ଭଲ ଦିନ ହୋଇଥାଏ। ଯେହେତୁ ଏହି ଦିନ ବସନ୍ତ ପଞ୍ଚମୀ, ସେଥିପାଇଁ ଶ୍ରୀମନ୍ଦିରରେ ଏହି ସମସ୍ତ ଓଷା ବ୍ରତ ପରି ସରସ୍ୱତୀଙ୍କ ପୂଜାରେ ମଧ୍ୟ ଆମିଷ, ପିଆଜ ରସୁଣ, ପିତା, କଷା, ଲାଉ, ଛତୁ ଇତ୍ୟାଦି ଖାଇବା ପାଇଁ ବାରଣ ରହିଥାଏ। ତା ସହିତ ସରସ୍ୱତୀ ପୂଜାରେ ବେଲ ଏବଂ ମୂଳା ଖାଇବା ପାଇଁ ବାରଣ ରହିଥାଏ। ସରସ୍ୱତୀଙ୍କ ପୂଜା ବିଷୟରେ ବେଦ ଶ୍ରୀମଦେବୀ ଭଗବତରେ ବର୍ଣ୍ଣିତ ହୋଇଛି। ସରସ୍ୱତୀ ମାଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରିପାରିବେ। ମାଙ୍କ ଫଟୋ କିମ୍ବା ଗୁଆ ବସି ଘଟ ସ୍ଥାପନ କରିକି କିମ୍ବା 2ଟି ନୂଆ କଲମ ରଖି ମଧ୍ୟ ମା ସରସ୍ୱତୀଙ୍କ ପୂଜା କରିପାରିବେ। ମୂର୍ତ୍ତି ପୂଜା ନନାଙ୍କ ଦ୍ୱାରା କରିବା ବହୁତ ଭଲ। ନନା ଉଚିତ ନୀତି ନିୟମରେ ମୂର୍ତ୍ତିକୁ ପୂଜା କରିବେ କିମ୍ବା ଘରେ ମଧ୍ୟ ନୀତି ନିୟମରେ ମାଙ୍କ ପୂଜା କରିହେବ। କିମ୍ବା ଘରେ ଯଦି ମୂର୍ତ୍ତି ପୂଜା କରୁଥିବେ ତାହେଲେ ନନାଙ୍କ ଦ୍ୱାରା ପୂଜା କରିବା ଉଚିତ। ପୂଜାରେ କେଉଁ ମୁରୁଜ ପକାଇବା ଉଚିତ? ପ୍ରତ୍ୟେକ ପୂଜା ପରି ମାଙ୍କ ପୂଜାରେ ମଧ୍ୟ ପୂଜା ପୂର୍ବ ଦିନ ଠାରୁ ସବୁ ସଫା ସୁତୁରା କରି ସ୍ଥାନକୁ ପବିତ୍ର କରିବା ଉଚିତ। ଯଦି ସେହି ସ୍ଥାନକୁ ସଜାଇବା ପାଇଁ ଚାହୁଁଥିବେ ତାହେଲେ ପୂର୍ବ ଦିନ ଠାରୁ ଆମ୍ବ ପତ୍ରର ତୋରଣ, ପତାକା, ମାଳ ଏହିସବୁ ଜିନିଷରେ ସେହି ସ୍ଥାନକୁ ଭଲ ଭାବରେ ସଜାଇ ଦେବେ। ସକାଳୁ ସକାଳୁ ସ୍ନାନ ସାରି ମା ଯେଉଁଠି ବସିବେ ଏବଂ କଳସ ଯେଉଁଠି ସ୍ଥାପନ ହେବ ସେହି ସ୍ଥାନକୁ ପବିତ୍ର କରି ଅର୍ଥାତ୍ ଗଙ୍ଗାଜଳ, ଗୋବର ପାଣି ପକାଇକି ପବିତ୍ର କରିବା ପରେ ସେଠି ଧଳା ରଙ୍ଗର ମୁରୁଜରେ ସ୍ୱସ୍ତିକ ଚିତ୍ର ଆଙ୍କିବା ଉଚିତ। ବସନ୍ତ ପଞ୍ଚମୀ ଅର୍ଥାତ୍ ମାଘ ମାସର ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ତିଥିରେ ମାଙ୍କର ଆବିର୍ଭାବ ହୋଇଥିଲା। ସାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲେ ମଧ୍ୟ କାହାକୁ କିଛି କହିବା କିମ୍ବା କେମିତି ଶବ୍ଦ କରିବା ଜଣାନଥିଲା। ପୃଥିବୀଟା ପୁରା ସ୍ଥିର ଥିଲା। ମାଙ୍କର ଆବିର୍ଭାବ ପରେ ସମସ୍ତେ କଥା କହିବା, ସ୍ୱର କରିବା, ଧ୍ୱନି ବାହାର କରିବା ଶିଖିଲେ। ମା ହିଁ ସମସ୍ତଙ୍କୁ ଶବ୍ଦ କରିବା ଶିଖାଇଥିଲେ। ସେଇଥିପାଇଁ ମାଙ୍କୁ ଶବ୍ଦର ଦେବୀ ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ଫେବୃଆରୀ 2 ତାରିଖ ରବିବାର ଦିନରେ ସରସ୍ୱତୀଙ୍କ ପୂଜା ପାଳନ ହେବ। ପ୍ରତ୍ୟେକ ବର୍ଷ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଙ୍କର ପୂଜା ହୋଇଥାଏ। ହଁ, ଯଦି ଆପଣଙ୍କ ଘରେ ଛୁତିକା କି ଛୁତକ କି ମୃତକ କାହାର ହେଇଛି
ତାହେଲେ ହଁ ମାँ ସରସ୍ୱତୀଙ୍କର ଉପବାସ ରଖିପାରିବେ କିନ୍ତୁ ନିଜେ ପୂଜା କରିପାରିବେ ନାହିଁ କି ପୂଜା ସାମଗ୍ରୀକୁ ସ୍ପର୍ଶ କରିବେ ନାହିଁ। ଅନ୍ୟ ଦ୍ୱାରା ପୂଜା କରାଇ ପାରିବେ। ନିଜେ ଉପବାସ ରହିବେ, ସବୁ ନୀତି ନିୟମ ପାଳନ କରିବେ, କେବଳ ପୂଜାରେ ଉପସ୍ଥିତ ରହି ନିଜେ ପୂଜା କରିପାରିବେ ନାହିଁ। ମାଆଙ୍କ ମାନେ ପୂଜା କରିବା ମାନେ ଯେଠି ପୂଜା ହେବେ ସେଇ ପୂର୍ବରୁ ସେଇ ସ୍ଥାନକୁ ଗଙ୍ଗା ଜଳ କିମ୍ବା ଗୋବର ପାଣିରେ ପବିତ୍ର କରିବା ଉଚିତ। ତାପରେ ପ୍ରଥମେ କଳସ ସ୍ଥାପନ କରିବେ, ତାପରେ ପଞ୍ଚଦେବତାଙ୍କୁ ଆହ୍ୱାନ କରିବା ଉଚିତ। କଳସ ପୂଜା ପାଇଁ ପ୍ରଥମେ ଅଳ୍ପ ମାଟି ରଖି ତା ଉପରେ ଧଳା ଅରୁଆ ଚାଉଳ ରଖିବା ଉଚିତ। ତା ଉପରେ ମାଟି ବା ପିତ୍ତଳ କିମ୍ବା ତମ୍ବାର କଳସ ବସାଇବା ଉଚିତ। କଳସରେ ଗଙ୍ଗା ଜଳ ପକାଇ ସଜ ପାଣି ପୂର୍ଣ୍ଣ କରିବା ଉଚିତ। ସେମାନେ କଳସ ପାଣିଟା ରଖିବେ, ଯେ କଳସର ପାଣି ପୁରେଇବେ ସେଟା ମାନେ ଆଜିକା ଯେଦିନ ପୂଜା କରିବେ ସେଇ ଦିନକା ପାଣି ହେଇଥିବା ଦରକାର। ପୂର୍ବରୁ ଆଣିକି ରଖିନଥିବେ, ସଜ ପାଣି ହେଇଥିବ। ଆଉ ସେଇ ପାଣିରେ ଟିକେ ଗଙ୍ଗା ଜଳ ପକାଇଦେବେ। କଳସରେ କଏନ୍, କଉଡ଼ି, ଗୁଆ, ଖଣ୍ଡ ହଳଦୀ ପକାଇ ଆମ୍ବ ପତ୍ର ରଖି ତା ଉପରେ ପଇଡ଼, ଗୁଆ କିମ୍ବା ନଡ଼ିଆ ରଖିବା ଉଚିତ। ତାପରେ କଳସକୁ ପଞ୍ଚାମୃତରେ ସ୍ନାନ କରାଇବା। କଳସକୁ ବୋଇତା, ବସ୍ତ୍ର କିମ୍ବା ରକ୍ଷାସୂତ୍ର ଅର୍ପଣ କରି କଳସ ଆମ୍ବ ପତ୍ରକୁ ପଇଡ଼କୁ ସିନ୍ଦୁର ଚନ୍ଦନ ଲଗାଇ ଟିପ୍ଟପ୍ କରିକି ସଜେଇ ଦେବା ଉଚିତ। ପଞ୍ଚଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରି ଦୀପ, ଧୂପ, ଫୁଲ, ଦୁବ, ଭୋଗ ଅର୍ପଣ କରି ପୂଜା କରିବା ଉଚିତ। ତାପରେ ମାଆଙ୍କ ପୂଜା କରିବା ଉଚିତ। ତାପରେ ଗୁଆକୁ କ୍ଷୀର କିମ୍ବା ହଳଦୀ ପାଣିରେ ଧୋଇ ପାନ ଉପରେ ରଖିବା ଉଚିତ। ମାଆଙ୍କୁ ମଧ୍ୟ ପଞ୍ଚାମୃତ କିମ୍ବା ବାସ ଜଳରେ ସ୍ନାନ କରି ଧଳା ରଙ୍ଗର ବସ୍ତ୍ର ଅର୍ପଣ କରିବା ଉଚିତ। ଗୁଆକୁ ମାଆଙ୍କ ସ୍ୱରୂପ ମାନି ରକ୍ଷାସୂତ୍ର ଅର୍ପଣ କରି ମାଆଙ୍କ ପାଖରେ ସିଙ୍ଗାର ଜିନିଷ ସବୁ ରଖିବା ଉଚିତ। ଗୁଆକୁ ଏବଂ ମାଆଙ୍କୁ ସିନ୍ଦୁର ଚନ୍ଦନରେ ସଜେଇ ଦେବା ପରେ ଫୁଲ, ଦୁବ ଅର୍ପଣ କରିବା ଉଚିତ। ମାଆଙ୍କ ପାଖରେ ଧଳା ରଙ୍ଗର ଭୋଗ ଯେମିତିକି ଧଳା ମିଠା, ଧଳା ଲଡ଼ୁ, ରାଶି ଖଜା, ଫଳ ରଖି ଧୂପ ଦୀପ ଲଗାଇ ଆଳତି କରି ମାଆଙ୍କ ପୂଜା କରି ଫୁଲ, ଦୁବ, ବରକଳି ପତ୍ରରେ ମାଆଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ଉଚିତ। ଏବଂ ପୂଜା ସମୟରେ ମାଆଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମାଆଙ୍କର ପୂଜା କରିବା ଉଚିତ। ମାଆଙ୍କ ପାଖରେ ପୂଜା ସମୟରେ ବେଦ, ପୁରାଣ, ବହି, ପିଲାମାନଙ୍କର ବହି, ଖଡ଼ି, ସିଲଟ, ସଙ୍ଗୀତର ବାଦ୍ୟ ଜିନିଷ ସବୁ ଇତ୍ୟାଦି ରଖି ପୂଜା କରିବେ କିମ୍ବା ନନାଙ୍କ ଦ୍ୱାରା ପୂଜା କରିପାରିବେ ଉଚିତ ନୀତି ନିୟମରେ। ପୂଜା ସରିଲେ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ବନ୍ଧୁଗଣ, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଜୟ ମା ସରସ୍ୱତୀ ସମସ୍ତେ କମେଣ୍ଟରେ ଲେଖିବେ ଏବଂ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ତ ରହୁଛି। ହଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ନିଶ୍ଚିତ ମନେ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।